ଗତକାଲି ସନ୍ଧ୍ୟାରେ ଶ୍ରୀହରି ବିଦ୍ୟାନିକେତନ ତରଭାଠାରେ ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଶିଶୁ ଦିବସ ଏବଂ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ହୋଇଥିବା ସଭାରେ ଅତିଥି ରୂପେ ପୂର୍ବତନ ନଗରପାଳ ଶୈଳେନ୍ଦ୍ର କୁମାର ସାହୁ, ମାନସ ମର୍ମଜ୍ଞ ପଙ୍କଜ ସାହୁ, ଅବସରପ୍ରାପ୍ତ ଶିକ୍ଷକ ହରିବନ୍ଧୁ ପାଣିଗ୍ରାହୀ, ଶ୍ରୀହରି ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁସନର ଏମ୍ଡି ଡକ୍ଟର ରାଜେଶ କୁମାର ମେହେର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଶ୍ରୀହରି ବିଦ୍ୟାନିକେତନର ଅଧ୍ୟକ୍ଷା ଜିନାରାଣୀ ମେହେର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପଣ୍ଡିତ ଜବାହରଲାଲ ନେହେରୁଙ୍କ ତୈଳଚିତ୍ରରେ ଧୂପଦୀପ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଶିଶୁମାନଙ୍କ ପ୍ରତି ପ୍ରେମଭାବ, ଏମ୍ସ ସ୍ଥାପନା, ହୀରାକୁଦ ଡ୍ୟାମ୍ ନିର୍ମାଣ ତଥା ତାଙ୍କ ପ୍ରଧାନମନ୍ତ୍ରୀ ଥିବା ସମୟରେ ହୋଇଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସଭା କାର୍ଯ୍ୟ ପରେ ହୋଇଥିବା କବିତା ପାଠୋତ୍ସବରେ କବି ବନବାସ ମେହେର, ସୁଦାମ ପୁଟେଲ, ସୁଖରାମ ମଲ୍ଲିକ, ଭୁଲା କୁମାର ବର୍ମା, ଶଙ୍କର୍ଷନ ବାଗ, ତରଣୀ ସେନ ନାଗ ନିଜ ନିଜ ଲିଖିତ କବିତା ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଲୋକନାଥ ଦଳବେହେରା, ଦେବେନ୍ଦ୍ର କୁମାର ନାୟକ, ଅବସରପ୍ରାପ୍ତ ଶିକ୍ଷକ ଜୟପ୍ରକାଶ ନାରାୟଣ ସାହୁ, ଶ୍ରୀହରି ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। ସଭା କାର୍ଯ୍ୟ ଶେଷରେ ଡକ୍ଟର ରାଜେଶ କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିଲେ।